ମାଂସ ଖାଇବା ପାପ ନା ନୁହେଁ କଣ କହି ଗରୁଡ଼ ପୁରାଣ ଖାଉଥିଲେ ଜାଣିବା ଦରକାର। ଭାରତୀୟ ଶାସ୍ତ୍ରରେ ମାଂସାହାରୀ ଭୋଜନକୁ ତାମସିକ ଭୋଜନ ମଧ୍ୟ କୁହାଯାଏ। ମାଂସାହାରୀ ଭୋଜନ ମଣିଷର ବୁଦ୍ଧିକୁ ଭ୍ରଷ୍ଟ କରିଥାଏ ବୋଲି ସେଥିରେ ଉଲ୍ଲେଖ ରହିଛି। ତଥାପି ମଣିଷ ଅଜ୍ଞାନତା କାରଣରୁ ମାଂସ ଖାଇଥାଏ। ମଣିଷ ମଟନ, ଚିକେନ, ଅଣ୍ଡା ଭଳି ଅନେକ ମାଂସ ଭକ୍ଷଣ କରେ। ଶାକାହାରୀ ଲୋକଙ୍କୁ ମାଂସ ଖାଉଥିବା ଲୋକେ ଘାସ ଖାଉଥିବା ଲୋକ ଭଳି ସମ୍ବୋଧିତ କରନ୍ତି। ମାତ୍ର ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ମାଂସାହାରୀ ଭୋଜନ ଖାଇବା ଉଚିତ ନୁହେଁ। ତେବେ ଗରୁଡ଼ ପୁରାଣରେ କହ୍ନେୟା କାହିଁକି ଏମିତି କହନ୍ତି? ମାଂସ ଖାଇଲେ ମଣିଷର ମତି ଭ୍ରମ ହୋଇଥାଏ ଓ ସେ ସ୍ୱାସ୍ଥ୍ୟକର ହେଲେ ବି ତାର ପାଶବିକ ଆଚରଣ ଆସିଥାଏ ବୋଲି ସେ କହନ୍ତି। କୌଣସି ଜୀବ ଉପରେ ତାହାର ନିଜର ହିଁ ଅଧିକାର ଥାଏ। ତାହାକୁ ହତ୍ୟା କରିବା ଏକ ପାପ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ସେଥିପାଇଁ ଶାକାହାରୀ ଲୋକଙ୍କ ଶରୀରରେ ବିଭିନ୍ନ ପ୍ରକାରର ତୀକ୍ଷ୍ଣତା ଥାଏ ଏବଂ ମାଂସାହାରୀଙ୍କ ପାଖରେ ପାଶବିକ ଆଚରଣ ଆନ୍ତରିକ ଭାବରେ ଆସିଥାଏ। ତେବେ ମାଂସ ଖାଉଥିବା ଲୋକ ତାମସିକ ଭୋଜନରୁ ନିଜକୁ ଦୂରେଇ ରଖିବାର ପ୍ରୟାସ କରିବା ଆବଶ୍ୟକ। କାରଣ ମାଂସ ନ ଖାଇ ଶାକାହାରୀ ହେଲେ ମନ ଶାନ୍ତ ରହିବ, ମାନସିକ ଭାବରେ ଜଣେ ଶକ୍ତ ଏବଂ ସଶକ୍ତ ହୋଇପାରିବ, ବ୍ୟକ୍ତିର ବୁଦ୍ଧିର ମଧ୍ୟ ସହଜରେ ବିକାଶ ହୋଇପାରିବ ଏବଂ ତାହାର ଆଚରଣ ତଥା ଚରିତ୍ର ମଧ୍ୟ ଭିନ୍ନ ହୋଇଉଠିବ। ମାତ୍ର ମାଂସ ଖାଉଥିଲେ ଏହାର ବିପରୀତ ପ୍ରଭାବ ପଡ଼ିପାରେ।